ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଶାସନ ଅଳାଭର ମେଲଣ ପଡ଼ିଆରେ ଦଶଦଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ଘଣ୍ଟା କାହାଳୀ ମୃଦଙ୍ଗରେ ଭକ୍ତିମୟ ହୋଇ ଉଠିଥିଲା ମେଲଣ ପଡ଼ିଆ। ପାରମ୍ପରିକ ବାଜା ସହିତ ସୁସଜ୍ଜିତ ରାଧାକୃଷ୍ଣ ବିମାନ ମେଲଣ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ସରକାରଙ୍କ କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ କମିଟି ତରଫରୁ ଗ୍ରହଣ କରାଯାଇଥିଲା। ନାରାୟଣୀ ଯୁବ ପରିଷଦ ଓ ଉତ୍କଳୀୟ ସମୂହ ଲଗ୍ନ ଉତ୍ସବ କମିଟି ତରଫରୁ କୋଭିଡ୍ ସଚେତନତା କେନ୍ଦ୍ର କରାଯାଇ ଲୋକମାନଙ୍କୁ ମାସ୍କ ସାନିଟାଇଜର ଆଦି ଯୋଗାଇ ଦିଆଯାଇଥିଲା। ପରିଶେଷରେ ଦୋଳ ବିମାନଗୁଡ଼ିକ ପାଖରେ ଭୋଗ ଲାଗି କରାଯାଇଥିଲା। ଆଜିକୁ 48 ବର୍ଷ ତଳେ ମେଳଣ ଆରମ୍ଭ ହୋଇଥିଲା ଆଉ ଆସପନ 2 ବର୍ଷ ପରେ ଇଏ ସିଲଭର ଆମର ଗୋଲ୍ଡେନ୍ ଜୁବଲି ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି ଆଉ ଏ ମେଳଣ ଆମ ଏଇ ଅଞ୍ଚଳର ବିଶିଷ୍ଟ ଭଦ୍ରବ୍ୟକ୍ତିମାନେ ଆରମ୍ଭ କରିଥିଲେ। ଆମ ସର୍ବଶ୍ରୀ ବିଶ୍ୱନାଥ ଶତପଥୀ, ବୀରକିଶୋର ଶତପଥୀ, କୁଳମଣି ଶତପଥୀ, ବିଦ୍ୟାଧର ଶତପଥୀ ଆଦି ଦଶ ଖଣ୍ଡି ଗାଁ ଲୋକମାନେ ବସି ମିଳିତ ହୋଇକି ମେଳଣ ଆରମ୍ଭ ହୋଇଥିଲେ। ସୁନ୍ଦର ଭାବେ ମେଳଣ ଚାଲିଛି। 10 ଗ୍ରାମରୁ 10 ଦୋଳ ଆସି ଉପସ୍ଥିତ ହେଉଛନ୍ତି, ନିର୍ଦ୍ଧାରିତ ସମୟରେ ସେମାନେ ଆସୁଛନ୍ତି। ପ୍ରତିବର୍ଷ ପ୍ରଶାସନ ଆଉ କୀର୍ତ୍ତନ ସହିତ ଆମର ଉପସ୍ଥିତ ହୁଅନ୍ତି। ଏ ବର୍ଷ COVID-19 ମାର୍ଗଦର୍ଶିକା ଅନୁଯାୟୀ ଅତି ନିରାଡ଼ମ୍ବର ଭାବରେ ଏ ମେଳଣ ପାଳନ ହେଉଛି। ବାଲିକୁଦା ଅଳାଭରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।